ହେଉଛି ତାମିଲନାଡୁର ଘଟଣା। 11 କେବି ଲାଗି ଦୁଇ ଶ୍ରମିକଙ୍କର ମୃତ୍ୟୁ। ଓଲ୍ଡିଂ କରି ଟାୱାରକୁ ରୋଡରେ ନେବା ସମୟରେ 11 କେବି ଲାଗି ଦୁଇ ଶ୍ରମିକ ମୃତ୍ୟୁବରଣ କରୁଛନ୍ତି। ଆଉ ଗୋଟେ ଶ୍ରମିକ ତାଙ୍କୁ ବଞ୍ଚାଇବାକୁ ବହୁତ ଚେଷ୍ଟା କରୁଛନ୍ତି କିନ୍ତୁ ସେ ବଞ୍ଚାଇ ପାରୁନାହାନ୍ତି। ଆମର ଗୋଟିଏ ପ୍ରଶ୍ନ, ଭୁଲ କାହାର? ଶ୍ରମିକର ନା ବିଦ୍ୟୁତ ବାଲାର ନା ସେଇ ଦୋକାନୀ ମାଲିକଙ୍କର? ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟିଏ ସାବଧାନଟି ମୂଲ୍ୟବାନ ଜୀବନକୁ ବଞ୍ଚାଇ ଦେବ। ଏଭଳି ଭୁଲ କେବେ ବି କରନ୍ତୁନି। ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିଯିବ। ଆଉ ଯେତେବେଳେ ରୋଡ କ୍ରସ୍ କରୁଛନ୍ତି କୌଣସି ଜିନିଷ ଧରିକି କେବେ ବି ସିଧା ପୋଜିସନରେ ନିଅନ୍ତୁ। ବିଦ୍ୟୁତ ସଂସ୍ପର୍ଶରେ ଆସି ଧନ ଜୀବନ ନଷ୍ଟ ହେବାର ବହୁତ ସମ୍ଭାବନା। ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ। ଶ୍ରମିକ ଭାଇ ଜଣକ ବଞ୍ଚି ଯାଇଛନ୍ତି, ତାଙ୍କୁ ମୋର କୋଟି କୋଟି ପ୍ରଣାମ। ଶେଷ ସମୟରେ ବି ତାଙ୍କ ଦୁଇ ଜଣଙ୍କୁ ବଞ୍ଚିବା ପାଇଁ ବହୁତ ଚେଷ୍ଟା କରିଛନ୍ତି କିନ୍ତୁ ସେଠାରେ ସେ ପାରିନାହାନ୍ତି। କିନ୍ତୁ ତାଙ୍କ ଚେଷ୍ଟା ଆଉ ସାହସ ଧୈର୍ଯ୍ୟ ଦେଖିଲେ ମୁଁ 100 ସଲାମ କରୁଛି।